ମଧୁପୁର ଜଙ୍ଗଲ ପାଖକୁ ଲାଗି ଗୋଟିଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ବହୁତ ଫଳମୂଳ ଗଛ ଥାଏ। ହେଲେ ସେ ଜଙ୍ଗଲରେ ଗୋଟେ ହେଲେ ବି ଚଢ଼େଇ ମାନେ ନଥାନ୍ତି। କାହିଁକି ନା ସେହି ଜଙ୍ଗଲରେ ଗୋଟିଏ କାଳିଆ ମାଙ୍କଡ଼ଟିଏ ରହୁଥାଏ। ଯେଉଁ ଚଢ଼େଇ ମାନେ ସେହି ଜଙ୍ଗଲକୁ ଆସିଥାନ୍ତି ସେ କାଳିଆ ମାଙ୍କଡ଼ ସେମାନଙ୍କୁ ମାରିବାକୁ ଗୋଡ଼ାଏ। ଦିନକର ଘଟଣା। କ'ଣ କରିବା ମିଠୁ, ସେ ଦୁଷ୍ଟ ମାଙ୍କଡ଼ ତ ଆମକୁ ସେ ଜଙ୍ଗଲରେ ଫଳମୂଳ ଖାଇବାକୁ ଦଉନି। ସବୁ ଫଳ ତଳେ ପଡ଼ି ନଷ୍ଟ ହେଉଛି। ମୋ ଦେହ ସହୁନି। ଆଜି ରାତିରେ ମୁଁ ଯେମିତି ହେଲେ ଫଳ ଚୋରି କରିବାକୁ ଯିବି। ସେ କଥା କହ ନା, କି ତୁ ସେ ଜଙ୍ଗଲକୁ ଯା ନା, ସେ କାଳିଆ ମାଙ୍କଡ଼ ବହୁତ ଦୁଷ୍ଟ। ତୁ ଜାଣିଛୁ, କିଛି ଦିନ ତଳେ କିଛି ବିଦେଶୀ ଚଢ଼େଇ ମାନେ ଭୁଲ ବଶତଃ ସେଇ ଜଙ୍ଗଲକୁ ଚାଲିଗଲେ ଆଉ ସେଠି ଫଳ ଖାଇଲେ। ହଠାତ୍ ସେ ମାଙ୍କଡ଼ ଆସି ତାଙ୍କୁ ଧରି ନେଲା ଆଉ ବହୁତ ମାରିଲା। ତୁ ମତେ ଆଉ ସେ କଥା କହି ଡରାନି। ମୁଁ ଆଜି ଯେମିତି ବି ହେଉ ସେ ଜଙ୍ଗଲକୁ ଯିବି ଆଉ ଫଳ ଖାଇବି। ଠିକ ଅଛି, ଯା, ହେଲେ ସାବଧାନରେ ଯିବୁ। ହଉ, ମୁଁ ଯାଉଛି, ମୋର ସିଆଡ଼େ ବହୁତ କାମ ଅଛି। ଏମିତି କହି ମିଠୁ ସେଠୁ ଚାଲିଗଲା। ଆଜି ରାତି ହଉ, ତାପରେ ଦେଖିବା କ'ଣ ହଉଛି। ଏମିତି ସେଦିନ ରାତି ହେଲା। ଭାଗ୍ୟବାନ, ମୁଁ ଗୋଟେ କାମରେ ଯାଉଛି, ଫେରିଲା ବେଳକୁ ତୁମ ପାଇଁ ବଢିଆ ବଢିଆ ଜିନିଷ ଆଣିବି। ଆରେ, ତୁମେ ଏତେ ରାତିରେ କୁଆଡେ ଯିବ ଆଉ କ'ଣ କରିବ? ଓହୋ, ଆସିଲେ କହିବିନି। ହଉ, ମୁଁ ଯାଉଛି, ଫେରିଲା ବେଳକୁ ପୁଣି ଡେରି ହେବ। ହଉ ଯାଅ, ଜଲ୍ଦି ଫେରି ଆସିବ। ଏହା ପରେ କାଳୁକାଉ ସେଠୁ ଚାଲିଗଲା। କାଳିଆ ମାଙ୍କଡ ଗଛ ତଳେ ଗୋଟିଏ ଖଟିଆ ଉପରେ ଶୋଇଥାଏ। କାଳୁକାଉ ଯାଇ ସେଠି ପହଞ୍ଚିଲା। ଆରେ ବା, କେତେ ସାରା କମଳା ଫଳିଛି, ଆଜି ତ ମନ ଭରି ଖାଇବି। ହା ହା ହା, ଦୁଷ୍ଟ ମାଙ୍କଡ଼ ଶୋଇଛି, ଆଜି ଏସବୁ କମଳା ଚୋରି କରି ନେଇଯିବି। ଏମିତି କହି ସେ ଫଳ ଖାଇବାକୁ ଲାଗିଲା। ଆରେ ବା, ଏ କମଳା ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ଯାଉଛି, ଏଥର କିଛି କମଳା ତୋଳି ନେବି, କାଳି ଏ କମଳା ଦେଖିଲେ ବହୁତ ଖୁସି ହେଇଯିବ। ଏମିତି କହି କାଳୁ କମଳା ତୋଳିବାକୁ ଲାଗିଲା। କାଳୁ କମଳା ତୋଳୁ ତୋଳୁ ହଠାତ୍ ଗୋଟିଏ କମଳା ଖସି ପଡିଲା ଓ କାଳୁ ମାଙ୍କଡ଼ ଉପରେ ପଡିଲା। ମାଙ୍କଡ଼ର ନିଦ ଭାଙ୍ଗିଗଲା। ଆରେ ବାପାରେ, ମାଙ୍କଡ଼ ତ ଉଠିଗଲା, ଯାଉଛି ଏବେ ଗଛରେ ଲୁଚିଯିବି। ଓଃ, ଏ କମଳାଟାକୁ ଏତିକି ବେଳେ ଗଳିବାର ଥିଲା, ଭଲ ହେଇଛି ମୋ ପେଟରେ ପଡିଲା। ଯଦି ମୋ ନାକରେ ପଡିଥାନ୍ତା ତାହେଲେ ତ ମୋ ନାକ ଫାଟି ଯାଇଥାନ୍ତା। ହଉ, ଏବେ ତ ଅଧରାତ୍ରି ହେଇଛି, ଯାଉଛି ଶୋଇ ପଡିବି। ଏହାପରେ ମାଙ୍କଡ଼ଟି ଶୋଇ ପଡିଲା ଓ କାଳୁ ପୂର୍ବ ପରି କମଳା ତୋଳିବାକୁ ଲାଗିଲା। ହଠାତ୍ ପୂର୍ବ ପରି ଆଉ ଗୋଟିଏ କମଳା ଗଳି ପଡିଲା। ହେଲେ କାଳୁକୁ ଏକଥା ଜଣା ନଥିଲା। କମଳାଟି ଆସି ମାଙ୍କଡ଼ର ମୁହଁ ଉପରେ ପଡିଲା। ଓ, ମରିଗଲି ମରିଗଲି, ଏ କମଳାଟା ଆସି ମୋ ମୁହଁରେ ପଡିଲା। ବାପାରେ, ଭାରି ଜୋରରେ କାଟିଲା, ଏଠି ଆଉ ଶୋଇ ହବନି, ଯାଉଛି ଗଛ ପାଖରୁ ଆଉ ଟିକେ ଦୂରରେ ଶୋଇବି। ଏମିତି କହି ମାଙ୍କଡ଼ଟି ଗଛ ପାଖରୁ ଯେମିତି ଟିକେ ଦୂରକୁ ଯାଇଛି ହଠାତ୍ ତାର ନଜର କାଳୁକାଉ ଉପରେ ପଡିଲା। ଓ, ଏ ଦୁଷ୍ଟ କାଉ ତାହେଲେ କମଳା ଚୋରି କରୁଛି, ନାଇଁ ଦଉଛି ତତେ ରହ। ଏମିତି କହି ମାଙ୍କଡ଼ଟି ଗଛ ଉପରକୁ ଗଲା ଓ କାଉକୁ ଧରି ଆଣି ଗୋଟିଏ ପିଞ୍ଜରାରେ ବନ୍ଦୀ କରିଦେଲା। ହି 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 ହି, ଦୁଷ୍ଟ କାଉ, ଏବେ ପିଞ୍ଜରାରେ ବସି କମଳା ଖା। ଦୁଷ୍ଟ, ଚୋରି କରିବାରେ ଏତେ ନିଶା ଯେ ରାତି ଅଧରେ ଆସି ମୋ ବାଡ଼ିରୁ କମଳା ଚୋରି କରୁଛୁ, ଏବେ ରହ ୟା ଭିତରେ। କାଳୁ ଯେତେ କାକୁତି ମିନତି ହେଲେ ବି ମାଙ୍କଡ଼ ତାକୁ ଛାଡ଼ିଲାନି। ଏମିତି ସେଦିନ ରାତି ବାହିଲା। କାଳୁ ନ ଆସିବାରୁ କାଳୀ ଚିନ୍ତାରେ ପଡିଗଲା। ଆରେ, କିଏ କାଳୁ ଏତେ ସମୟ ହେଲାଣି ଆସିବାକୁ ନାହାନ୍ତି, କୁଆଡେ ଗଲେ? କିଛି ଆଉ ଅସୁବିଧା ହେଇନି ତ? ନାଇଁ ନାଇଁ, ଅସୁବିଧା କାହିଁକି ହେବ, ମୁଁ ଆଉ ଟିକେ ଅପେକ୍ଷା କରେ, ତାପରେ ଦେଖିବା। ଏହା ଭିତରେ କିଛି ସମୟ ବିତିଗଲା, ହେଲେ କାଳୁ ଆସିଲାନି। ନା, କିଛି ତ ଅସୁବିଧା ହେଇଛି, ଯାଉଛି ତାଙ୍କ ସାଙ୍ଗ ପାଖକୁ ଯିବି, ସେ କାଳେ ଜାଣିଥିବେ। ଏମିତି କହି କାଳେ ମିଠୁ ପାଖକୁ ଗଲା। ଆରେ କାଳି ଭାଉଜ, ଏ ଦୁଇ ପହରଟାରେ କୁଆଡେ ଆସିଛ, କ'ଣ କିଛି କାମ ଥିଲା କି? ତୁମ ସାଙ୍ଗ କାଲି ରାତିରେ କୁଆଡେ ଯାଇଛନ୍ତି ଯେ ଏତେ ସମୟ ହେଲାଣି ଆସିବାକୁ ନାହାନ୍ତି, ତୁମେ କ'ଣ ଜାଣିଛ ସେ କୁଆଡେ ଯାଇଛନ୍ତି? ମିଠୁ କାଳୁ କହିଥିବା କଥା କାଳେକୁ କହିଲା।
କାଳୀ ସେସବୁ କଥା ଶୁଣି ଭୟ କରିଗଲା। ତା ମାନେ ତ ମାଙ୍କଡ଼ଙ୍କୁ ମାରି ଦେଇଥିବ। ହେ ଭଗବାନ, ମୁଁ ଏବେ କ'ଣ କରିବି? ତୁମେ ବ୍ୟସ୍ତ ହୁଅନି ଭାଉଜ, ଚାଲ ଯିବା ସେଠାକୁ। ମତେ ଲାଗୁଛି କାହାର କିଛି ହେଇନଥିବ। ଚାଲୁନ ଚାଲ। ରୁହ, ମୁଁ ଗୋଟେ ବଡ଼ ରସି ନେଇକି ଆସେ, ତାପରେ ଯିବା। ଏହା ପରେ ମିଠୁ ଗୋଟିଏ ରସି ନେଇ ସେଠାକୁ ଉଡ଼ି ଚାଲିଲେ ଓ କିଛି ସମୟ ପରେ ସେଠି ପହଞ୍ଚିଲେ ଓ ଦେଖିଲେ ମାଙ୍କଡ଼ଟି କାଳୁକୁ ଗୋଟିଏ ପିଞ୍ଜରାରେ ବନ୍ଦୀ କରି ଗଛ ମୂଳେ ଶୋଇଛି। ଭାଉଜ ଦେଖ, ସେଠି ସେ ମାଙ୍କଡ଼ ଶୋଇଛି ଆଉ କାଳୁ ପିଞ୍ଜରା ଭିତରେ ଅଛି। ଏବେ ଆମେ କ'ଣ କରିବା? ଭାଉଜ, ସେ ଦୁଷ୍ଟକୁ ଏ ରସିରେ ବାନ୍ଧି ଦେବା। ଚାଲ, ସେ ଏବେ ଶୋଇଛି, କିଛି ଜାଣିପାରିବନି। ଚାଲ ଚାଲ, ଜଲ୍ଦି କର। ଏହା ପରେ ସେମାନେ ସେଠାକୁ ଗଲେ ଓ ମାଙ୍କଡ଼କୁ ଖଟିଆ ସହ ବାନ୍ଧି ଦେଲେ ଏବଂ କାଳୁକୁ ପିଞ୍ଜରାରୁ ମୁକ୍ତି କରି ସେଠୁ ଚାଲି ଆସିଲେ। ଆରେ ମତେ ଖୋଲିକି ଯାଅ ଦୁଷ୍ଟ ଚଢେଇ ମାନେ। ତତେ ମନା କରୁଛି, ଯାଆନି ସେଠାକୁ। ଗଲୁ ଆଉ ପାଣି ପାଇଲୁ। ମତେ କ୍ଷମା କରିଦେ ମିଠୁ, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ପକ୍ଷୀପୁର ଜଙ୍ଗଲରେ ଶାଗୁଣାଟିଏ ରହୁଥିଲା। ବହୁତ ଦିନ ହେଲାଣି ମୁଁ ଚଢେଇ ମାନଙ୍କର ଅଣ୍ଡା ଖାଇନି, ଯାଉଛି ଆଜି ରାତିରେ ମୁଁ ସେମାନଙ୍କର ଅଣ୍ଡା ଖାଇଦେବି। ସେଦିନ ରାତିରେ ସେ ଜଙ୍ଗଲ ଭିତରକୁ ଗଲା। ପ୍ରଥମେ ସେ ଟିକି ଚଢେଇ ଘରକୁ ଗଲା। ସେଠି ସେ ଦେଖିଲା ଟିକି ଚଢେଇ ତା ବସାରେ ଶୋଇଛି ଏବଂ ଅଣ୍ଡାଟି ତା ପାଖରେ ଅଛି। ସେ ସେହି ଅଣ୍ଡାକୁ ଧୀରେକିନା ଚୋରି କରି ନେଲା। ଏହାପରେ ସେ ଶୁଆ ଘରକୁ ଗଲା। ଶୁଆ ବି ନିଦରେ ଶୋଇଥାଏ, ସେ ମଉକା ଦେଖି ତା ଅଣ୍ଡାକୁ ମଧ୍ୟ ଚୋରି କରି ନେଇଗଲା ଏବଂ ନିଜ ଗୁମ୍ଫା ଆଡ଼କୁ ଉଡ଼ି ଆସିଲା। ହା ହା ହା, ଏବେ ସେ ଚଢ଼େଇମାନେ ନିଦରୁ ଉଠିଲେ ବହୁତ ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ଅଣ୍ଡା କିଏ ନେଇଗଲା। ଏହାପରେ ଶାଗୁଣାଟି ମନ ଖୁସିରେ ଅଣ୍ଡା ଖାଇଲା। ପରଦିନ ସକାଳ ହେଲା, ଟିକି ଚଢ଼େଇ ନିଦରୁ ଉଠି ଦେଖିଲା ତାର ଅଣ୍ଡା ନାହିଁ। ଆରେ ମୋ ଅଣ୍ଡା କିଏ ନେଇଗଲା? କାଲି ରାତିରେ ତ ମୋ ପାଖରେ ମୋ ଅଣ୍ଡା ଥିଲା, ହେଲେ ରାତିରେ ତ କେହି ଆସିନାହାନ୍ତି, ଅଣ୍ଡା କୁଆଡ଼େ ଗଲା? ଏପଟେ ଶୁଆ ମଧ୍ୟ ଅଣ୍ଡା ଖୋଜୁଥାଏ। ମୁଁ ଏବେ କ'ଣ କରିବି? ମୋ ଅଣ୍ଡା ତ କିଏ ନେଇଗଲା? ଯାଉଛି ଟିକି ଚଢ଼େଇ ପାଖକୁ ଯିବି, ତାକୁ ପଚାରିବି। ଯାଉଛି ଶୁଆ ପାଖକୁ ଯିବି, ଯଦି ସେ ଅଣ୍ଡା ବିଷୟରେ କିଛି ଜାଣିଥିବ ମୋତେ ନିଶ୍ଚୟ କହିବ। ଟିକି ଚଢ଼େଇ, ମୁଁ ତୋ ପାଖକୁ ଯାଉଥିଲି, ତୁ ଜାଣିଛୁ କି ମୋ ଅଣ୍ଡା କିଏ ନେଇଛି? କ'ଣ କହିବି ଶୁଆ, ମୋ ଅଣ୍ଡା ବି କିଏ ଚୋରି କରି ନେଇଯାଇଛି, ଭାବିଲି ତୁ ଜାଣିଥିବୁ, ସେଥିପାଇଁ ତୋ ପାଖକୁ ଯାଉଥିଲି। କାଲି ରାତିରେ ତ ଅଣ୍ଡା ଥିଲା, ହେଲେ ରାତିରେ ତ ଅଣ୍ଡା ଚୋରି ହୁଏନି, କୋଉ ଦୁଷ୍ଟ ଆସି ଆମ ଅଣ୍ଡା ଚୋରି କରିଛି ଆମେ କେମିତି ଜାଣିବା? ଶୁଆ ଚାଲ ଯିବା ମହାରାଜାଙ୍କ ପାଖକୁ, ରାଜା ଆମକୁ ନିଶ୍ଚୟ କିଛି ସାହାଯ୍ୟ କରିବେ। ଏହାପରେ ଦୁଇ ଚଢ଼େଇ ମହାରାଜାଙ୍କ ପାଖକୁ ଉଡ଼ିଗଲେ। ମହାରାଜାଙ୍କର କି ଜୟ ହେଉ। ଆରେ ଟିକି ଚଢ଼େଇ, ତୁ କେତେ ଦିନ ପରେ ଆସିଛୁ, କ'ଣ କିଛି ଅସୁବିଧା ହେଇଛି କି? ମହାରାଜ, ଗତ ରାତିରେ ଆମେ ଅଣ୍ଡା ରଖି ବସାରେ ଶୋଇଥିଲୁ, ରାତିରେ କେଉଁ ଚଢ଼େଇ ଆସି ଆମେ ଅଣ୍ଡା ଚୋରି କରି ନେଇଯାଇଛି। ମୁଁ ଥାଉ ଥାଉ ମୋ ଜଙ୍ଗଲରୁ ପୁଣି ଅଣ୍ଡା ଚୋରି, କୁହ କିଏ ସେ ସିଏ ଅଣ୍ଡା ଚୋରି କରିଛି, ମୁଁ ଏଇ ସଙ୍ଗେ ସଙ୍ଗେ ତାକୁ ମୃତ୍ୟୁଦଣ୍ଡ ଦେବି। ମହାରାଜ, ଆମେ ତ କାଲି ରାତିରେ ଶୋଇଥିଲୁ, ଲାଗୁଛି ସେହି ରାତିରେ କେଉଁ ଚଢ଼େଇ ଆସି ଅଣ୍ଡାଟିକୁ ଖାଇଦେଇଛି। ଆଚ୍ଛା ଚଢ଼େଇ ମାନେ, ତୁମେ ମୋ ଠାରୁ କ'ଣ ଆଶା କରୁଛ? ମହାରାଜ, ଆପଣ ଯଦି ଗୋଟିଏ ସୈନିକ ଆମ ଘର ଆଗରେ ଜଗେଇ ଦିଅନ୍ତେ ତା ବଢିଆ ହୁଅନ୍ତା, ଏବଂ ତା ଭିତରେ ଆମର ଛୁଆ ମଧ୍ୟ ଅଣ୍ଡାରୁ ଫୁଟି ବାହାରି ଯାଆନ୍ତା। ଯଦି ତୁମେମାନେ ଏମିତି ଚାହୁଁଛ ତାହେଲେ ମୁଁ ଆଜି ତୁମ ଘର ପାଖକୁ ଗୋଟିଏ ସୈନିକ ପଠେଇ ଦେବି। ହଉ ମହାରାଜ, ଆମେ ଏବେ ଆସୁଛୁ। ହଉ ଠିକ୍ ଅଛି, ତୁମେମାନେ ଯାଅ, ମୁଁ ପେଚା ସୈନିକଙ୍କୁ ତୁମ ଘରକୁ ପଠେଇ ଦେବି। ଏହାପରେ ସବୁ ଚଢ଼େଇ ନିଜ ନିଜ ଘରକୁ ଫେରିଗଲେ। ପେଚା ସୈନିକ, ତୁମେ ଆଜି ଯାଇ ସେଠି ରାତିରେ ପ୍ରହରା ଦେବ, ଦେଖିବ ଚଢ଼େଇମାନଙ୍କର ଅଣ୍ଡାକୁ କିଏ ଚୋରି କରୁଛି। ସେଦିନ ରାତିରେ ପେଚା ଚଢ଼େଇମାନଙ୍କର ଘରକୁ ଜଗିଥାଏ। ଯାଉଛି, ଆଜି ମୋତେ ଭାରି ଜୋରରେ ଭୋକ ଲାଗିଲାଣି, ଚଢ଼େଇମାନଙ୍କର ଅଣ୍ଡା ଖାଇଦେଲେ ମୋ ପେଟ ଭରି ହୋଇଯିବ। ଏହାପରେ ଶାଗୁଣାଟି ଜଙ୍ଗଲ ଭିତରକୁ ଉଡ଼ିଗଲା। ସେଠି ସେ ପହଞ୍ଚି ଦେଖିଲା ଚଢ଼େଇମାନଙ୍କ ଘର ଆଗରେ ପେଚା ସୈନିକ ଜଗିଛି। ଆରେ ମୁଁ ଏବେ କ'ଣ କରିବି, ଇଏ ସୈନିକ ତ ଚଢ଼େଇମାନଙ୍କ ଘର ଆଗରେ ଜଗିଛି, ଲାଗୁଛି ମୋତେ ଆଜି ଉପାସ ରହିବାକୁ ପଡ଼ିବ। ଦୁଇ ଚଢ଼େଇ ମନ ଖୁସିରେ ଶୋଇଥାନ୍ତି।
ମୋତେ କିଛି କରିବାକୁ ପଡ଼ିବ। ହଠାତ୍ ତା ମୁଣ୍ଡକୁ ଗୋଟିଏ ଉପାୟ ଜୁଟିଲା। ପେଚା ସନିକ ଯେମିତି ଆରପଟ ଘରକୁ ଯାଇଛି ସେ ସଙ୍ଗେ ସଙ୍ଗେ ଉଡ଼ିଯାଇ ଶୁଆ ଘରେ ପଶିଗଲା। ସେଠି ସେ ଦେଖିଲା ଶୁଆ ଗୋଟିଏ ଅଣ୍ଡା ଦେଇ ନିଘୋଡ଼ ନିଦରେ ଶୋଇଛି। ସେ ସଙ୍ଗେ ସଙ୍ଗେ ଶୁଆର ଅଣ୍ଡାକୁ ଚୋରି କରି ସେଠୁ ଉଡ଼ି ଚାଲିଗଲା। ଯାହା ହଉ, ଆଜି ତ ବହୁତ କଷ୍ଟରେ ଅଣ୍ଡାଟି ମିଳିଗଲା, କାଲିକି ଦେଖିବା କ'ଣ ହେଉଛି। ପରଦିନ ସକାଳ ହେଲା, ଶୁଆ ନିଦରୁ ଉଠି ଦେଖିଲା ପୂର୍ବପରି ତାର ଅଣ୍ଡାଟିକୁ କିଏ ଚୋରି କରି ନେଇଯାଇଛି। ସେ ସଙ୍ଗେ ସଙ୍ଗେ ଟିକି ଚଢ଼େଇକୁ ନେଇ ମହାରାଜାଙ୍କ ପାଖକୁ ଗଲା। ଟିକି ଚଢ଼େଇ, କ'ଣ କିଛି ଅସୁବିଧା ହେଇଛି କି ଏତେ ସକାଳୁ ଆସିଛ? ଟିକି ଚଢ଼େଇ ଘଟିଥିବା ଘଟଣା ବିଷୟରେ କହିଲା। ଇଏ ତ ବଡ଼ ବିଷମ କଥା, ମୋତେ କିଛି କରିବାକୁ ପଡ଼ିବ। ଲାଗୁଛି ଆଉ ଗୋଟିଏ ସନିକ ସେଠାକୁ ପଠେଇଦେଲେ ବୋଧହୁଏ ଏ ଅସୁବିଧାରୁ ମୁକ୍ତି ମିଳିବ। ମହାରାଜ, ଆପଣଙ୍କୁ ଯେମିତି ସୁବିଧା ହେଉଛି ତାହା କରନ୍ତୁ, କିନ୍ତୁ ଆମକୁ ସେ ଚୋର ଧରିବା ନିଶ୍ଚୟ ଦରକାର। ଚଢ଼େଇମାନେ ତୁମେ ଯାଅ, କ'ଣ ସୁବିଧା ହେବ ସେ ବନ୍ଦୋବସ୍ତ ମୁଁ କରୁଛି। ଏହାପରେ ଦୁଇ ଚଢ଼େଇ ସେଠୁ ଘରକୁ ଫେରିଗଲେ। ପେଚା, ତୋର ଗୋଟିଏ ସାଙ୍ଗକୁ ନେଇ ତୁ ଆଜି ସେଠି କଡ଼ାକଡ଼ି ଭାବେ ପ୍ରହରା ଦେ, ଦେଖ ଯେମିତି ପ୍ରକାର ହଉ ସେ ଚୋରକୁ ଆଜି ତତେ ଧରିବାକୁ ପଡ଼ିବ। ରାଜାଙ୍କ କଥା ଅନୁସାରେ ଦୁଇଟି ପେଚା ଆସି ଚଢ଼େଇମାନଙ୍କର ଘର ଜଗିଲେ। କିଛି ସମୟ ପରେ ଶାଗୁଣା ଆସି ସେଠି ପହଞ୍ଚିଲା। ଆରେ ଇଏ କ'ଣ, ଆଜି କ'ଣ ଦୁଇଟି ସିପାହୀ ଏଠି ଜଗିଛନ୍ତି? ଆଜି ତ ମୋତେ ଲାଗୁଛି ମୁଁ ଅଣ୍ଡା ଚୋରି କରିପାରିବିନି। କିଛି ସମୟ ଚିନ୍ତା କଲା ପରେ ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ସେ ସଙ୍ଗେ ସଙ୍ଗେ ଗଛର ଡାଳ ଧରି ଧୀରେ ଧୀରେ ଚଢ଼େଇ ଘର ଆଡ଼କୁ ଉଡ଼ିଗଲା। ପେଚାମାନେ ଥିଲେ ବହୁତ ଚତୁର, ସେ ସଙ୍ଗେ ସଙ୍ଗେ ଶାଗୁଣାକୁ ଧରିନେଲେ ଏବଂ ତାକୁ ନେଇ ରାଜାଙ୍କ ପାଖକୁ ଗଲେ। ପରଦିନ ସକାଳୁ ରାଜା ଚିଲ ସବୁ ଚଢ଼େଇମାନଙ୍କୁ ରାଜପ୍ରସାଦକୁ ଡାକିଲେ। ଚଢ଼େଇମାନେ, ତୁମେ କୁହ ଇଏ ଦୁଷ୍ଟ ଶାଗୁଣାକୁ କି ଦଣ୍ଡ ମିଳିବା ଉଚିତ, କାରଣ ଇଏ ତୁମର ପ୍ରତିଦିନ ଅଣ୍ଡା ଚୋରି କରୁଥିଲା। ମହାରାଜ, ଏଭଳି ଦୁଷ୍ଟ ଚଢ଼େଇକୁ ମୃତ୍ୟୁଦଣ୍ଡ ହିଁ ଉଚିତ ଶିକ୍ଷା। ଟିକି ଚଢ଼େଇ, ଏକୁ ମୃତ୍ୟୁଦଣ୍ଡ ଦେବା ଆଦୌ ଉଚିତ ନୁହଁ। ମୁଁ ଭାବୁଛି ଏଇ ଦୁଷ୍ଟ ଶାଗୁଣାକୁ ଆମେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା। ରାଜାଙ୍କର ଏପରି ନିଷ୍ପତ୍ତି ଶୁଣି ସବୁ ଚଢ଼େଇ ବହୁତ ଖୁସି ହୋଇଗଲେ।